ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଗରମ ଚା'ରୁ ଆରମ୍ଭ ହୋଇଛି। ଗରମ ଚା ପିଇ ସାରିଲା ପରେ ସ୍ୱାମୀଙ୍କର ଆଜି ଫରମାଇଶ ଥିଲା ରୋହି ମାଛ ଝୋଳ। ତ ବ୍ରେକଫାଷ୍ଟ ସରିଲା ପରେ ମୁଁ ଚାଲି ପ୍ରିପାରେସନରେ ରୋହି ମାଛ ଝୋଳ। ତ ସେଥିପାଇଁ ଦରକାର ଅଦା, ରସୁଣ ଆଉ ଟମାଟୋ। ତାକୁ ମିକ୍ସଚରରେ ଗ୍ରାଇଣ୍ଡିଙ୍ଗ କରିଦେବା। ଗୋଟେ ବଡ଼ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିଦେବା। କରେଇରେ ତେଲ ପକାଇବା ଓ ସେଥିରେ କିଛି ଚିନି ପକାଇବା, କାହିଁକି ନା କଲର୍ ଆସିବ। ଗରମ ହେଇସାରିଲା ପରେ ତେଲ, ଜିରା ଆଉ ପିଆଜକୁ ଭାଜିଦେବା। ତାପରେ ଗ୍ରାଇଣ୍ଡ ହେଇଥିବା ମସଲାକୁ ସେଥିରେ ପକାଇବା। ତା ପାଇଁ ଗୁଣ୍ଡ ମସଲା ହେଉଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା ଆଉ ରେଡ଼ ଗୁଣ୍ଡ। ମସଲାରେ କିଛି ପାଣି ପକାଇଦେବା ଆଉ ତାକୁ ଗୋଳେଇ ଦେବା। ଅଦା ରସୁଣ ପେଷ୍ଟରେ ଏଇ ଗୁଣ୍ଡ ମସଲା ପାଣିକୁ ପକାଇଦେବା ଆଉ ଭଲସେ କଷିଦେବା। କିଛି ଲୁଣ ବି ଏଥିରେ ପକାଇଦେବା, ନହେଲେ ମସଲା ଭଲସେ କଷି ହେବନି। ଦେଖନ୍ତୁ, ମସଲାରୁ ପୁରା ତେଲ ବି ବାହାରି ଆସିଲାଣି। ମସଲା ଭଲସେ କଷି ହେବା ପରେ 1 କପ୍ ପାଣି ପକାଇବା। ମୋର 1 କପ୍ ପାଣି ଆବଶ୍ୟକ ଥିଲା। ତ ସେଥିରେ କିଛି ଲୁଣ ପକାଇବା ଆଉ ଭଲକି ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିଗଲା ପରେ ଭଜା ହେଉଥିବା ମାଛକୁ ସେଥିରେ ପକାଇବା। ଭଲସେ ମାଛ ଝୋଳ ପୁରା ମିକ୍ସ ହେଇଗଲା ପରେ ସେଥିରେ କିଛି ଧନିଆ ପତ୍ର ପକାଇବା। ବାସ୍, ରେଡ଼ି ହେଇଗଲା।